ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଜାଗର ବାସି, ମାନେ ହାଲ ପୁରା ଖରାପ, ଉପାସ, ରାତି ନିଦ୍ରା, କ'ଣ କ'ଣ କେମିତି ସବୁ ଖାଇବା ରୋଷେଇ ମୋର ସରିଗଲାଣି ଅଲରେଡ଼ି। ଭାତ ହେଇଗଲାଣି, ହେଲା ଡାଲମା, ହେଲା କଲରା ଆଳୁ ଭଜା। ଇଏ ସ୍ପେଶାଲ ମାନେ ଜାଗର ବାସି କଲରା ସାକରା, ଟମାଟୋ କଲରା ସବୁ ପଡ଼ିଛି ଖାଇବା। ଆଉ କିଏ କହନ୍ତି ରାତିରେ ରାତିରେ ଶୁଅନ୍ତି, ଦିନରେ ଶୁଅନ୍ତିନି। ଦେଖିବା କ'ଣ ହଉଛି, ନିଦ ଯୋଉ ପର୍ଯ୍ୟନ୍ତ ଆସିଲା ଏବେ ତ ଠିକଠାକ ଅଛି, ଆଗକୁ ଦେଖିବା କ'ଣ ହଉଛି। ମାଧବକୁ ଖୁସିରେ ବସିକି ଖେଳ ଖେଳୁଛନ୍ତି, ଟିକେ ଦେଖିଦିଅନ୍ତୁ ଫାଷ୍ଟରେ। ଆଜିର ରୋଷେଇରେ ଆମେ କରିବା, ଇଏ ହେଲା ବୋଇତାଳୁ ବା କଖାରୁ ଶାଗ, ଯାହା ବି ଆପଣ କହନ୍ତି, କାଟିକି ଥୁଆ ହେଇଛି। ଏଇଟାକୁ ଆମେ ଗୋଟେ ମସଲା ତରକାରୀ କରିବା, ଚାଲନ୍ତୁ କରିବା। ମୁଁ ଏଠି କଡ଼େଇ ବସେଇ ଦେଇଛି, ପିଆଜ ପକେଇ ଦେଇଛି, ଏପଟେ ବେସର ବାଟା ହେଇଯାଇଛି, ସୋରିଷ, ଶୁଖିଲା ଲଙ୍କା, ରସୁଣ, ବାସ୍ ଏତିକି ଏକା। ପିଆଜ ଭାଜି ହେଇଗଲେ ଆଳୁ ପକେଇଦେବା, ଆଳୁ ଭାଜି ହେଇଗଲାଣି, ଶାଗ ପକେଇଦେବା, ଭଲ ଭାବରେ ଟିକେ ଭାଜି ଦେବା। ଭାଜି ହେଇଗଲାଣି, ଏଥିରେ ଆମେ ବେସନକୁ ପକେଇଦେବା, ଟିକେ ହଳଦୀ ଗୁଣ୍ଡ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ଲୁଣ ପଡ଼ିଯାଇଛି, ଆକୁ ଭଲ ଭାବରେ ଘାଣ୍ଟି ଦେବା। ଶାଗଟା ଏମିତି ଟେଷ୍ଟ ଲାଗିବ, ମାନେ ମାଛ ତରକାରୀ ପୁରା ହେଟେଇବ, ଆପଣଙ୍କ ଦେହ ମାଛ ତରକାରୀ ହେଟେଇବ, ଥରେ କରନ୍ତୁ ଜାଣିବେ ଯେତେ ଟେଷ୍ଟ ଲାଗେ ଖାଇବାକୁ, ମାଛ ତରକାରୀ ଭଳିଆ ବାସ୍ନା ଟେଷ୍ଟ ମଧ୍ୟ। ଭଲ ଭାବରେ ଟିକେ କଷିଦେବା, ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବେନି, ଅଳ୍ପ ଖାଲି, ଆଳୁଟା ଯେଉଁ ପଡ଼ିଛି ସିଝିବା ପାଇଁ। ବାସ୍ 2 ମିନିଟ୍ ପରେ ହେଇଯିବ ଆମର ଶାଗ ଭଜା। କଣ କରୁଛୁ ମାଧବ? ମାଧବ ହାଇ କରିଦେ, ହାଇ କରିଦେ। ମୁଁ ପ୍ୟାଣ୍ଟ ଚିରା ପୁଣି ଆକୁ ଦେ, କଣ କରିବା ମୁଁ ହେଲେ କଣ କରିଦେଇ ତୋର। ଚାଲନ୍ତୁ ଖାଇବା, ତାପରେ ଯୋଉ କଥା। ଏବେ ହେଇଗଲାଣି 11ଟା ଉପରେ ପୁରା, ଏଇ ଦେଖନ୍ତୁ। ଆଉ ମାନେ ଜାଗର ବାସିକୁ କଲରା ଶାଗଟା ସିଓର, ଆମ ବୋଉ ପାଇଁ ତ ଶାଗ ଭାଜିଛି, ସେଥିରେ ପିଆଜ ରସୁଣ ପଡ଼ିବ ମୁଁ ଖାଇବିନି, ଆଉ ଏଥିରେ ତରକାରୀ ବି ବସିଛି ଗୁହାର ପଡ଼ିବ, ସେ ତାଙ୍କର ତାଙ୍କ, ଆମର ଆମେ, ଆମର ଏତିକି ଆଜି ଭୋଜନ। ଚାଲନ୍ତୁ କରିବା, ଚାଲନ୍ତୁ ଖାଇବା, ଆଉ ଶାକାହାରୀ ଭୋଜନ ଆଜି ପୁରା। ଏଇଟା ଆମର ଜାଗରରେ ନିଶ୍ଚିତ ଭାବେ ଖାଇବା ଆବଶ୍ୟକ ନିହାତି ଭାବେ। କଲରା ପଡ଼ିଛି, ଶାକରା ହେଇଛି, ଟମାଟୋ ପଡ଼ିକି, ଆଉ ଏଇ ତ କଲରା ଆଳୁ ଭଜା। ଏଇ ଜିନିଷଟା ମୋତେ ସେତେ ପସନ୍ଦ ନୁହେଁ, କାରଣ କଲରା ପଡ଼ିଯାଇଛି ଖଟାରେ, ମିଠା ଖଟା ଗୋଟେ, ମିଠା ଖଟା ଆଉ ପିତା। ଆଉ ଇଏ ହେଲା ଡାଲମା, ଆଉ ଚାଲନ୍ତୁ ଖାଇବା। ଜୟ ଜଗନ୍ନାଥ, ଜୟ ମହାଦେବ। ଜାଗର ବାସିରେ କ'ଣ ହୁଏ ନା, ଖାଲି ପେଟରେ ଥିବ ଖାଦ୍ୟଟା ପଡ଼ିଲେ ମାନେ କେମିତି ଗୋଟେ ଲାଗିବ। ଚାଲନ୍ତୁ ଆରମ୍ଭ କରିବା। ଡାଲମା ପୁରା 1 ନମ୍ବର, ଆଉ ସବୁ 1 ନମ୍ବର ଲାଗିବ,
ଉପାସ ପେଟ ଡାଲମା ଯିଏ ବନେଇଛି ତା ପାଇଁ ତ ସବୁବେଳେ ଏକ ନମ୍ବର, କେବେ ଦୁଇ ନମ୍ବର ହବ କି? ଖାଇଲା ବେଳେ ତ ପାଟି କରନ୍ତିନି, ହେଲେ ବି ଭିଡ଼ିଓ କରିବାକୁ ପଡ଼ୁଛି, କ'ଣ କରିବା? କଲରା ସାକରାଟାରେ କ'ଣ ହେଉଛି, ପିତା କମ୍ ଲାଗୁଛି, କାରଣ ଗୋଟିଏ ଟିକେ କଲରା ଖାଲି ନାଁ ଗୋଟିଏ ପକେଇଦେବା କଥା, ସେତେଟା ପଡ଼ୁନି ନା, ଆହୁରି ସିଝିଯାଉଛି, ସେ ପିତା ଫ୍ଲେଭର ପୁରା ପଳାଉଛି। ଆମ ଆଡ଼େ ଗୋଟେ ନିୟମ ଅଛି, ତାରା ଦେଖିଲେ ଶୋଇବ। ପ୍ଲିଜ୍ ଗୋଟେ ପ୍ରଶ୍ନର ଉତ୍ତର ଦେବେ, ଆପଣଙ୍କ ଆଡ଼େ ସେଇ ନିୟମଟା ଚାଲିଛି କି, ମାନେ ତାରା ଦେଖିଲେ ଶୋଇବ, ଆଉ ଆଜି ଦିନ ସାରା ଫେରେ ଜାଗର ରହିବ, ଫେରେ ଉଜାଗର ରହିବ, କେଉଁଠି ଏମିତି ଲେଖା ହେଇଛି କିଏ କହିବେ? ନିୟମ ଯେମିତି ଚାଲିଛି, ଆମ ଆଡ଼େ ମାନି ଚାଲିଛନ୍ତି ପୂର୍ବପୁରୁଷରୁ, ଆପଣ ଆଡ଼େ କ'ଣ ନିୟମ ଅଛି ଟିକେ କମେଣ୍ଟରେ କହିବେ, ତ ଜାଣିବା ଦେଖିବା କାହାର କେମିତି ସବୁ ଅଛି, ଖାଇସାରିଲେ ଫେରେ ଦେଖିବା। ମାଧବ ଟାଇମ କେତେ ହେଇଗଲାଣି? 6:15 ପୁରା ହାଲତ ଖରାପ ହେଇଗଲାଣି, ପୁରା ରାତି ହଉ ପୁରା ରେଷ୍ଟ ନବ ଫୁଲ, ଖାଲି ଅପେକ୍ଷା ସମସ୍ତଙ୍କ। ତାର ବୁଲେ ନାଗିଲା ପଡିବ ମଦୁଆ ଭଳିଆ, ଜାଣିବ ତ କହୁଛି, ମନା କରୁଛି କିଏ ରେ ଏଇଟା, କିଏ ରେ ଏ ଦିଦି, କିଏ ରେ ଏଟା, ଏଟା କିଏ, ଏଇଟା ଏଟା କିଏ କହିଲେ ଦିଦି, ଦୁଷ୍ଟ ମାଧବ ଦିଦି କରୁଛି। ତ ଆଜି ସନ୍ଧ୍ୟାବେଳ ପୁରା ହେଇଗଲାଣି, ଆଜି ତ କିଛି ଖାଇବାର ନାହିଁ, ରାତି କ'ଣ ଟିକେ ଜଳଖିଆ କରିବା, ଫଳ ଟିକେ ଖାଇଦେଇଥିଲି। ତାହେଲେ ଆଜିର ଭିଡ଼ିଓଟି ଆଜି ଏତିକିରେ ହିଁ ରଖିବା, ଯେତିକି କମ୍ ସମୟ ହେଲା, ଆଉ ଆଜି ଆଉ ଅଧିକ ବଢ଼େଇ ହେବନି କି କମେଣ୍ଟ ପଢ଼ି ହେବନି, ଯେଉଁମାନେ ଟିକେ ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଛୋଟିଆ କମେଣ୍ଟ ଦେଇକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।